नमस्कार ओडिशा प्राइम बुलेटिन को स्वागत करुची मु बापी ओडिशा प्राइम बुलेटिन रे दिन तमाम रो गुरुत्वपूर्ण खबर होई छ से सब तमाम खबर पर आलोचना करबा किंतु प्रथम नजर पकाइन बाजी रो बड़ खबर ऊपर अच्छा प्रथमे बड़ खबर को कांग्रेस नेता प्रदीप माझी को नारे थाना रे एतला दिया जाय छी हिंसा को उसकाई बाकु नै नवरंगपुर टाउन थाना रे निज तरफ रो नवरंगपुर पुलिस एतला दिछि तबे प्रदीप माझी को सब मोट 15 जण को नारे एतला दिया जाय छी एतला परे मामला रुजु करी पुलिस छानबीन जारी रखी छी तपा 146 343 283 520 120 20 नीति के उचित प्रश्न उठाइले दमन लीला चढ़ाइबे तांकर नीति तबे मु जवाब मागिछि सरकार जवाब नदेले मु जवाब देबी 15 जण को नारे काहे कि पूरा जिल्लावासी को नारे एतला दियंतु बोली से कहिछन्ति गतकाली नाबालिका गण दुष्कर्म एवं हत्या घटना रे संपूर्ण दोषी को शीघ्र गिरफ दाबी सह घटना रो पुलिस निष्क्रियता प्रतिवाद रे पूर्वतन सांसद प्रदीप माझी को डाकरा रे जिला कांग्रेस तरफ रो नवरंगपुर जिला बंद पालन करा दैतिला ए समय रे प्रदीप माझी निज कर्मी मान को फोन करी पेट्रोल डीजल रेडी रख कहिले जाळिबो बोली विवादय मंतव्य दैतिले ନାବାଳିକା କୁ ଅତି ବର୍ବରତାର ସହିତ ବଳାତ୍କାର କରାଯାଇଛି ଏବଂ ନିର୍ମମ ଭାବେ ହତ୍ୟା କରାଯାଇଛି ଏଣୁକରି ଆଜି ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ ଏ ପରିବାରକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଛି ଆମର ପ୍ରଶ୍ନ ହେଲା ସରକାରଙ୍କୁ 13 ଦିନ ବିତି ଯାଇଥିଲେ ମଧ୍ୟ ସେ ଗରିବ ଝିଅର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସୁଛି ସରକାର କ'ଣ ଚାହୁଁଛି ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ 24 ରୁ 48 ଘଣ୍ଟା ଲାଗିଛି ଏହି ଝିଅ କ୍ଷେତ୍ରରେ 13 ଦିନ କାହିଁକି ଲାଗିଲା କ'ଣ ପାଇଁ ଏତେ ବିଳମ୍ବ କ'ଣ ସରକାରର ଉଦ୍ଦେଶ୍ୟ ଅଛି କି ଯେ ମିଲି ଘଟଣାକୁ ଯେପରି ଭାବରେ ଦବାଇ ଦିଆଗଲା ତା ରିପୋର୍ଟକୁ ପରିବର୍ତ୍ତନ କରାଗଲା ଏହି ଝିଅର ରିପୋର୍ଟ ମଧ୍ୟ ପରିବର୍ତ୍ତନ କରାଯିବ ଏହି ଝିଅର ରିପୋର୍ଟ ମଧ୍ୟ ଚେଞ୍ଜ କରାଯିବ ଦୋଷୀମାନେ ରାଜରାସ୍ତାରେ ପୋଲିସ ଆଜି କରେଛି ସରକାର ଆଜି ସେକ୍ରେଟେରିଏଟ୍ରେ ଅଛି ଆମ ଝିଅ ଏବଂ ବୋହୂମାନେ ଏ ଅଞ୍ଚଳ ସୁରକ୍ଷିତ ନାହିଁ ନାହାନ୍ତି ତାଙ୍କ ସୁରକ୍ଷା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଏହି ଆନ୍ଦୋଳନ କରାଯାଇଛି ଏବଂ ଆଜି ବନ୍ଦ ଡାକରା ଦେଇକି ଯେଉଁଥିରେ କି ନବରଙ୍ଗପୁର ଜିଲ୍ଲା ସର୍ବସାଧାରଣ ସମର୍ଥନ ଜଣାଇଛନ୍ତି ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ କରିବେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟ କଥା କହିଲେ ନ ସରେ ଏଠାରେ ଉପସ୍ଥିତ ଲୋକେ କୁହନ୍ତି ଯେ ତହସିଲଦାର କାର୍ଯ୍ୟାଳୟକୁ ତାଙ୍କ ଇଚ୍ଛା ଅନୁସାରେ ଆସୁଥିବାରୁ ଆମେମାନେ ବହୁତ ଅସୁବିଧା ଭୋଗ କରୁଛୁ ଏହା ସହିତ ଏଠାରେ ଗାଡ଼ି ଷ୍ଟାଣ୍ଡ ନଥିବା ବେଳେ ପିଇବା ପାଣି ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଥିରୁ ମଇଳା ପାଣି ବାହାରୁଥିବା ବେଳେ କୌଣସି ଶୌଚାଳୟ ନାହିଁ ଅଳିଆ ଆବର୍ଜନା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏହାର ପାରିପାର୍ଶ୍ୱିକ ଅବସ୍ଥାରେ ଅନୁମାନ କରାଯାଉଛି କି ସରକାରଙ୍କ 5T ଏଠାରେ କିଭଳି ଭାବରେ ଲାଗୁ କରାଯାଇଛି ଢେଙ୍କାନାଳ ଜିଲ୍ଲା କାଇମାଟିଠାରେ ବିଜୁ ଜନତା ଦଳର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି ଏହି ପ୍ରତିଷ୍ଠା ଦିବସରେ ବିଜେଡ଼ି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଯୋଗଦାନ କରି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିବା ସହ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ ପ୍ରତିଷ୍ଠା ଦିବସରେ ଜିଲ୍ଲାର ବହୁ ନେତା ଏବଂ କର୍ମୀମାନେ ଯୋଗଦାନ ଦେଇଥିଲେ ଶୁଣନ୍ତୁ ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଦଳର ମାନ୍ୟବର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି ଲୋକଙ୍କ ସହିତ ରୁହ ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କ ସେବା କର ତେଣୁ ସେହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶାସନକୁ ଲୋକାଭିମୁଖ କରିବା ପାଇଁ ସେ ଯେଉଁ ମୋ ସରକାର ଏବଂ 5T କଥା କହିଛନ୍ତି ତାକୁ ଲୋକଙ୍କ ପାଖକୁ ନେବେ ଏବଂ ଲୋକଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ ଅତୁଟ ରହିଛି ତାକୁ କିଭଳି ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଅତୁଟ ରଖିବୁ ସେଇ କଥା କର୍ମୀମାନଙ୍କୁ ଆମେ ପରାମର୍ଶ ଦେଇଛୁ ଆଜି ଏଇ 23ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏଠି ପାଳନ ହୋଇଥିଲା ଅଗଣିତ ଜନସାଧାରଣ ଏଠି ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଥିଲେ ଆଜି କାର୍ଯ୍ୟକ୍ରମ ଆମର ଅତି ଆନନ୍ଦର ସହିତ ସଫଳ ହୋଇଛି ସବୁ ଲୋକଙ୍କର ସହଯୋଗ ରହିଛି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ସଂକଳ୍ପ ନେଲେ ଯେ ଆଗାମୀ ଯେତେ ଇଲେକ୍ସନ୍ ସମବାୟ କ୍ଷେତ୍ର ହେଉ ମ୍ୟୁନିସିପାଲିଟି କ୍ଷେତ୍ର ହେଉ ପଞ୍ଚାୟତ ଇଲେକ୍ସନ୍ ହେଉ ସବୁ କ୍ଷେତ୍ରରେ ବିଜୁ ଜନତା ଦଳକୁ ବିଜୟୀ କରିବା ଲାଗି ସଂକଳ୍ପ ନେଲେ ଆକାଶରେ ମେଘର ଆସ୍ତରଣ କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପିଝିପି ବର୍ଷା ଅନ୍ୟପଟେ ଖୋଲା ଆକାଶ ତଳେ ଧାନମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ଧାନ ଉଠାଣରେ ମିଲରମାନଙ୍କ ଅବହେଳା ଯୋଗୁଁ ଧାର୍ଯ୍ୟ ସମୟରେ ଚାଷୀର ଧାନ ଉଠାଣରେ ବିଳମ୍ବ ହେଉଥିବା ବେଳେ ଗତକାଲିଠାରୁ ଲାଗି ରହିଥିବା କୋହଲା ପବନ ସାଙ୍ଗକୁ ଆଜି ସକାଳୁ ଝିପିଝିପି ବର୍ଷା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି ଜୟପାଟଣା ବ୍ଲକର ବଡ଼ କଲାକୋଟ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ଚାଲିଛି ମଣ୍ଡି ସେଟ୍ ବ୍ୟବସ୍ଥା ନାହିଁକି ପେକ୍ସ ଏବଂ ଆର୍ଏମ୍ସି ମଧ୍ୟ ଚାଷୀମାନଙ୍କୁ ଆବଶ୍ୟକ ପଲିଥିନ୍ ଯୋଗାଇବାରେ ଅସମର୍ଥ ଥିବାବେଳେ
ଚାଷୀଙ୍କ ଭଗବାନ ଭରସା। ଚାଷୀଙ୍କ ସମସ୍ୟା ବୁଝିବାକୁ କୌଣସି ଯୋଗାଣ ବିଭାଗ ଅଧିକାରୀ କିମ୍ବା ପ୍ରଶାସନ ଆସୁନଥିବା ବେଳେ ପେକ୍ସ କର୍ମଚାରୀ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ଶୋଷଣର ଶିକାର ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡି ଆମ ମଣ୍ଡିରେ ଯେନ୍ ଧାନ ପକାଇଛୁ ଚାଷୀ ଭାଇମାନେ ବହୁତ ଲଉଚା ବର୍ଷାରୁ ବହୁତ ହଇରାଣ ହେବାରୁ ଆମେ ପାଲ କିଛି ମଣ୍ଡି ସପ୍ଲାଇ କରିନି କିଛି ନାଇଁ। ଯେତେ ଆମର ଧାନ ଗଦାରେ ସବୁ ପାଣି ମାନେ ପଶି ପଶି କରି ସବୁ ଆମେ ହତାଶ ହେଇଗଲୁଣି। ସେକ୍ରେଟେରୀକେ ଫେର ଫୋନ୍ କରାହେଲାଣି। ଆମ ଚାଷୀ ଆମର ଏଇ ସେକ୍ରେଟେରୀ ପରିଚୟ ବିଶେଷକେ ମଧ୍ୟ ଆମେ ଫୋନ୍ ଜଣେଇଲୁଣି। କିଏ ଆସବାର ନାହିଁ କି ଦେଖବାର ନାହିଁ କି କିଛି କରବାର ନାହିଁ। ସେତିକରି ଆମେ ବହୁତ କିଛି ଅସୁବିଧାରେ ଅଛୁ। ସେତିକରି ଆମେ କେମିତି କରି ଆମେ ଧାନ ବିକିମୁ କେମିତି କରି କେନ୍ତା କରମୁ ବୋଲିକରି ଆମକୁ ବହୁତ ଏବେ ଚିନ୍ତା ଲାଗିଗଲା। ଏବେ ମିଲର ଆସିବେ ନଅଟା ମିଲର ପଡ଼ିଛି ଆମର ନଅଟା ମିଲରରେ ଆମେ ପ୍ରତ୍ୟେକ ହପ୍ତାହରେ ଯଦି ନଅଟା ମିଲରରେ ଯଦି ନଅଟା ଗୋଟେ ଗୋଟେ ଗାଡ଼ି ଯଦି ଦେବା ବେଲେ ନଅଟା ଯଦି ଗାଡ଼ିରେ ଯଦି ଧାନ ଯାଇଥିତା ବେଲେ ଆମର ମଣ୍ଡିରେ ଧାନ ଖାଲି ହେଇଛି କରି ଆଜିକେ ମଣ୍ଡି ବି ସରିଯାଇଥିତା। ଆମେ ଭାବୁଛୁ ଯେ ନଅଟା ମିଲର ପଡ଼ିଛେ ନଅଟା ମିଲରରେ ନଅଟା ଗାଡ଼ି କାହିଁକି ଆଜି ନେଇ ଆସବା। ଆମେ ସେ ଆମେ ଚିନ୍ତା କରୁଛୁ ଆମର ପ୍ରସେସ ଅଫିସରେ ସେ ଭୁଲ କରୁଛ କି ଆମର ଗଭର୍ଣ୍ଣମେଣ୍ଟର ସେ ଭୁଲ ଅଛେ କି ମିଲରର ସେ ଭୁଲ ଅଛେ ଯେ ଆମେ କିଛି ଜାଣିନି ପାର୍ବାର। ମାତ୍ର ଏଡ଼େ ବଡ଼ ବଡ଼କଲାକୋଟ ମଣ୍ଡିରେ ଏତେ ଧାନ ପଡ଼ିଛେ ନଅଟା ମିଲର ଟାର୍ଗେଟ ଅଛି ବୋଲିକରି ଆମେ ଜାଣୁଛୁ ଯେ ନଅଟା ମିଲର ଟାର୍ଗେଟର ନଅଟା ମିଲର ଗାଡ଼ି କାହିଁକି ଆଜି ନେଇ ଆସବା। ସମସ୍ୟା ହେଉଛି ଆମେ ଏକ ତାରିଖ ନେ ଟୋକନ କଟଲା ଏକ ତାରିଖ ଟୋକନ କଟଲାକେ ଧାନ ଆଣିଲୁ ଦୁଇ ତାରିଖରେ ଧାନ ଏବେ ପର୍ଯ୍ୟନ୍ତ ବି ନେଇ ଉଠିଲା। ତାପରେ ଏବେ ବର୍ଷା ହେଉଛି ବର୍ଷା ପାଣିରେ ପାଲ ବି ସପ୍ଲାଏ କରିନି। ତାପରେ ସେଇଟା ପାଣି ଭିଜି ଯାଉଛେ ସବୁ ଧାନ ଆର ଲାଷ୍ଟକେ ଏବେ ଧାନ ଗଜା ହେଲା ବୋଲିକରି କଟନୀ ଛଟନୀ ବି କରିବି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଗତକାଲି ସ୍ଥାନୀୟ ଶହୀଦ ଭବନ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ 19ତମ ନିମାପଡ଼ା ମହୋତ୍ସବକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ, ମହୋତ୍ସବ କମିଟିର ସଭାପତି ମାନ୍ୟବର ମନ୍ତ୍ରୀ ସମୀର ଦାସ ଏବଂ ଅଭ୍ୟର୍ଥନା କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ଏବଂ ମହୋତ୍ସବ କମିଟିର ସମ୍ପାଦକ ପ୍ରତାପ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟପାଳ ସମୃଦ୍ଧି ପଥେ ନିମାପଡ଼ା ସ୍ମରଣିକା ଉନ୍ମୋଚନ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ଜିଲ୍ଲା ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ମଙ୍ଗରାଜକୁ କପିଲ ବିରଳ ସମ୍ମାନରେ ସମ୍ମାନିତ କରିଥିଲେ। ଭଗବାନ କୃଷ୍ଣ ଗୀତା ମେ ପ୍ରଭୁ ଜଗନ୍ନାଥ ନେ କହା ହେ ରସୋ ହମପ୍ସି କୌନ୍ତେୟା ପ୍ରଭା ହସ୍ମି ଶଶି ସୂର୍ଯ୍ୟ। ରସୋ ମେ ମେ ରସ ହୁଁ। वेदानाम साम वेदो अस्मि। वेदों में मैं साम वेद हूँ। अर्थात प्रभु जगन्नाथ का ये कहना है, ये संगीत, ये गान, ये हारमनी, जैसे आप सांस लेते हैं या हृदय की धड़कन है, वो भी एक उसकी गति है, ताल है, उसमें एक लय है। जब वो गड़बड़ हो जाती है तो आपकी नर्वस डॉक्टर देखकर बोलता है कि कहीं गड़बड़ है तुम्हारे में। तो ये हारमनी का भी अगर किसी ने दुनिया में सबसे पहले बात किया है तो भगवान जगन्नाथ की कृपा से, लॉर्ड कृष्णा की कृपा से भारत के लोगों ने ही इस हारमनी को कहा है। और हम चाहते हैं कि विश्व में ये हारमनी बनी रहे और बननी चाहिए। और जो इस हारमनी के दुश्मन होते हैं फिर महाभारत होता है। और फिर ऐसे लोग जो हारमनी के खिलाफ होते हैं, जो चाहते नहीं कि हम एक रहें, ऐसे लोगों का नाश होता है। तो ये महोत्सव उस हारमनी को पैदा करते हैं, रस को पैदा करते हैं। मनुष्य को पूरे विश्व में हम समझाते हैं कि ये हारमनी आपके लिए भी और हमारे लिए भी ऐसे ही आवश्यक है। जैसे आपका फूल भी हमको सुगंध देता, हमारा फूल भी आपको सुगंध देता। फूलों में झगड़ा करने की कोई आवश्यकता नहीं। महोत्सव होउची मनुष्य मनरे जतरे प्रफुल्लता थाए, ଯେତେବେଳେ ଉତ୍ସବ ମହୋତ୍ସବ କଥା ମଣିଷ ଚିନ୍ତା କରେ ବା ମଣିଷ ସାମିଲ ହୁଏ ସେଥିରେ। ତେଣୁ ମହୋତ୍ସବ ହେଉଛି ସମାନତାର ଏକ ବାର୍ତ୍ତା, ଆଉ ନିମାପଡ଼ା ହେଉଛି ଏପରି ଏକ ଜାଗା, ଏ ହେଉଛି ଭାଇଚାରାର ଜାଗା। ଏଠି ରାଜନୀତି ନିର୍ବାଚନ ବେଳେ କେବଳ ଥାଏ, ନିର୍ବାଚନ ପରେ ସାମଗ୍ରିକ ବିକାଶ ହେଉଛି ନିମାପଡ଼ାର ଚିନ୍ତା। ମହିଷୀ ସିଂହ ଫଟା ଯୁଝିଲା ବେଳକୁ ଗୋଟାଏ ନ୍ୟାୟରେ ନିମାପଡ଼ା ତା'ର ଓଡ଼ିଶା ଇତିହାସରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ତାକୁ ପ୍ରତିପାଦିତ କରାଇଛି। ଏ ମହୋତ୍ସବ ହେଉଛି ତା'ର ଅନ୍ୟତମ ନମୁନା। ମାନେ ନିଜ ମାଟିରେ ନିଜେ ସମ୍ମାନିତ ହେବା ତା'ର ଗୋଟେ ଅନୁଭବ ହେଉଛି ନିଆରା। ତେବେ ଓଡ଼ିଶା ରାଜ୍ୟରେ କିଛି କାମ କରିବାର ଯେତିକି ଦିନ ମୁଁ ସୁଯୋଗ ପାଇଛି ତା ସେଇ ସୁଯୋଗର ବୋଧହୁଏ ମୁଁ ଭାବୁଛି ଆଜି ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା ପ୍ରୋତ୍ସାହିତ ବା ଉତ୍ସାହିତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା
ନିଜ ମାଟିରେ ସମ୍ମାନିତ ହୋଇଥିବାରୁ ମୁଁ ବେଶ ଖୁସି ବ୍ୟକ୍ତ କରୁଅଛି। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ନୂଆପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ପ୍ରବୋଧ କୁମାର ହୋତାଙ୍କ ସଭାପତିତ୍ୱରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମଞ୍ଚାସୀନ ହୋଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ତାରେଶ୍ୱରୀ ସାହୁ ଏବଂ ନୂଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ରମେଶଲାଲ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ବକ୍ତା ଭାବେ ବିଭାଗ ପ୍ରମୁଖ ସିବି ଓଡ଼ିଶା ନୂଆପଡ଼ା ବିଭାଗର ଗୟାଧର ମହାନ୍ତି ଯୋଗଦାନ ଦେଇଥିଲେ। ପ୍ରଥମେ ଅତିଥିମାନେ ଶିକ୍ଷା ସଂସ୍କାର ଏବଂ ସଂସ୍କୃତି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା 1999 ଏଠିକାର ଶିକ୍ଷାବିତ୍ ଅଭିଭାବକ ଏବଂ ଜନସାଧାରଣମାନଙ୍କର ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଲକ୍ଷ୍ୟ ହେଲା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଦର୍ଶନ ଉପରେ ପର୍ଯ୍ୟବସିତ ଏକ ସୁସ୍ଥ ସମୃଦ୍ଧ ଦେଶ ଗଠନ କରିବାରେ ବ୍ରତୀ ଯେଉଁମାନେ ଥିବେ, ଯେଉଁମାନଙ୍କର ଅଭିଳାଷ ଥିବ, ସେମାନେ ଏହି ଅନୁଷ୍ଠାନରେ ପାଠ ପଢ଼ି କିପରି କର୍ମତତ୍ପର ହୋଇ ନିଜ ଜୀବନକୁ ଏକ ଉଚ୍ଚକୋଟୀର ଆଦର୍ଶରେ ପରିଣତ କରିବା ପାଇଁ ଚେଷ୍ଟା କରିବେ ତାହା ତାଙ୍କର ପରମ ଲକ୍ଷ୍ୟ ହୋଇଥାଏ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଆମ ଏ ଅନୁଷ୍ଠାନରୁ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିବି। ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ, ଏହି ଅବସରରେ ସମସ୍ତଙ୍କୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତର ପ୍ରତିଭାର ଯେଉଁ ବିକାଶ କରିବାର ଅଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସମସ୍ତ ଶିଶୁମାନଙ୍କୁ ସାମିଲ କରି ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା ତାଙ୍କର ଗୁଣର ବିକଶିତ କରିବା ଏବଂ ସର୍ବୋପରି ଶିକ୍ଷାର ଗୁଣବତ୍ତା ଦୃଷ୍ଟିରୁ ଯେଉଁ ଆମର ପଞ୍ଚପଦୀ ଶିକ୍ଷା ପଦ୍ଧତି ଅଛି ସେହି ପଞ୍ଚପଦୀ ଶିକ୍ଷା ପଦ୍ଧତି ଆଧାରରେ ଶିଶୁମାନଙ୍କୁ ଏକ ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀର ପ୍ରଦାନ କରିବା ଏବଂ ସେମାନଙ୍କ ଭିତରେ ଲୁଚି ରହିଥିବା ସବୁ ପ୍ରକାର ସର୍ବୋପରି ଯେଉଁ ଶିକ୍ଷା ଅଛି, ଆଧାରଭୂତ ଶିକ୍ଷା ଅଛି ଏବଂ ସେମାନଙ୍କ ଭିତରେ ନୃତ୍ୟ ଗୀତ ପ୍ରତି ଅଭିରୁଚି ସୃଷ୍ଟି କରିବାର ଏକ ପ୍ରୟାସ। ଶାନ୍ତି ସ୍ନିଗ୍ଧା ପରିବେଶ ମଧ୍ୟରେ ଭାଇଚାରା ଭାବରେ ସ୍ଥାନୀୟ ଅଞ୍ଚଳର ଐତିହ୍ୟ ସଂସ୍କୃତି ପରମ୍ପରାର ଉଜ୍ଜୀବିତ ଏବଂ ଅନ୍ତର୍ନିହିତ ପ୍ରତିଭାର ଅନ୍ୱେଷଣରେ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି 16ତମ ବୋଲଗଡ଼ ମହୋତ୍ସବ ଆଶା 2019। ସ୍ଥାନୀୟ ବାମନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ କମିଟି ଅଧ୍ୟକ୍ଷ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପୌରହିତ କରିଥିଲେ। ଉଦ୍ଘାଟନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲା ପରାଳାଖେମୁଣ୍ଡି ସହର ଏବଂ ମୋହନା ବ୍ଲକର ମୋହନାସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପରାଳାଖେମୁଣ୍ଡିସ୍ଥିତ ଗୁଣ୍ଡିଚା ମନ୍ଦିର ସାମ୍ନା ପଡ଼ିଆରେ ବିଜେଡ଼ିର ଜିଲ୍ଲା ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ବିଜେଡ଼ି ଦଳର ବହୁ କର୍ମୀ ଏହି ସଭାରେ ଯୋଗଦାନ ଦେଇଥିଲେ। ସେହିପରି ମୋହନାସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ଉପସଭାପତି ଅନ୍ତର୍ଜାମୀ ଗମାଙ୍କ ସଭାପତିତ୍ୱରେ ବିଜେଡ଼ିର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଇଛି। ଏହି ସଭାରେ ଦଳର ପ୍ରତିଷ୍ଠା ଏବଂ ଆଗାମୀ ଦିନରେ କିପରି ଦଳକୁ ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏକ ପ୍ରକାର ଗତକାଲି ରାତିଠାରୁ ଅଶାନ୍ତି ହୋଇପଡ଼ିଛି। ଏହି ଥାନାରେ ଏ ବରିଡ଼ା ଗାଁରେ ଗଲା କିଛି ବର୍ଷ ଧରି ମଦ ବିକ୍ରି ହୋଇ ଆସୁଥିବା ବେଳେ ଗତକାଲି ରାତିରେ ଶତାଧିକ ମହିଳା ପୁରୁଷ ବିଦେଶୀ ମଦ ଦୋକାନକୁ ଭାଙ୍ଗି ଦେବା ସହ ନିଆଁ ଲଗାଇ ଦେଇ ପୋଡ଼ି ଦେଇଥିଲେ। ତେବେ ପୁଣି ଆଜି ସକାଳୁ ଶତାଧିକ ମହିଳା ପୁରୁଷ ମେଳି ବାନ୍ଧି ଭାଟପଡ଼ା ଗାଁ ନିକଟରେ ଥିବା ଦେଶୀ ମଦ ଦୋକାନକୁ ଭାଙ୍ଗିବା ସହ ଗାଁଠାରୁ ଦୂରରେ ଥିବା ମରାଠୀ ବସାରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ମଦ ବିରୋଧୀ ଆନ୍ଦୋଳନ କବି ସୂର୍ଯ୍ୟନଗର ଥାନା ଇଲାକାରେ ତୀବ୍ରତ ରହିଛି। ଏହି ଥାନା ଇଲାକାରେ ଏବରିଡ଼ା ଗାଁର ମୁଖ୍ୟ ସଡ଼କ ଉପରେ ଗଲା ଅନେକ ବର୍ଷ ଧରି ବିଦେଶୀ ମଦ ଦୋକାନ ଚାଲିଥିବା ବେଳେ ଗତକାଲି ରାତିରେ ଶତାଧିକ ମହିଳାମାନେ ଏହି ଦୋକାନକୁ ପୋଡ଼ି ଦେଇଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡ଼ିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଘଟଗାଁ ଥାନା 20 ଜାତୀୟ ରାଜପଥ ଘଟଗାଁ ବାଇପାସ୍ ନିକଟରେ ଟାଟା ମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଠ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଗାଡ଼ିରେ ବ୍ଲକ ଅଧ୍ୟକ୍ଷ ସମେତ 8 ଥିବାବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଭର୍ତ୍ତି କରିଛି। ବ୍ଲକ ଅଧ୍ୟକ୍ଷଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ढेंकानाल जिला कामाख्या नगर निर्वाचन मंडली पक्षर कामाख्या नगर विजु कल्याण मंडप ठार 23तम बीजेडी प्रतिष्ठा दिवस पालित हो जिला युव बीजेडी सभापति धर्मानंद परिडा सभापतित्व में मुख्य अतिथि भाव में राज्य सरकार पूर्त खणी और इस्पात मंत्री प्रफुल्ल कुमार मल्लिक सम्मानित अतिथि भाव में जिला पर्यवेक्षक तथा राज्य साधारण संपादक विजय कुमार नायकों समेत भुवन और कामाख्या नगर दलय पदाधिकारी कर्मी मैंने उपस्थित थे। राज्यपाल विजु बाबू अवदान और ओडिशा अर्थनीति में विजु बाबू भूमिका संपर्क में मंत्री प्रफुल्ल कुमार मल्लिक विस्तृत भाव आलोचना करते देखु ओडिशावासी आशीर्वाद रे विजु जनता दल आज 22 वर्ष पूरी 23 वर्ष रे पदार्पण करवासी जो आशा भरोसा विश्वास रही विजु जनता दल एवं नवीन पटनायक नेतृत्व उपरे ये विश्वास भरोसा को अतुट रखापी आज दिन में आम समस्ते कर्मी आज संकल्प नहींचुम ढेंकानाल जिलार चारोटी निर्वाचन मंडली मान्यवर सभापति जो निर्देश देते से चारोटी जाक निर्वाचन मंडली प्रतिष्ठा दिवस बहु जनसमागम पालित हो दीर्घ 20 वर्ष होगा मुजेपी पाई निष्ठार सहित कम करी कामाखानगर अंचल दायित्व मत दि जाकु मु सुचारू रूपे तुलेची एवं ये संगठन भी बहुत स्ट्रंग करी कितु एवं किसी कंग्रेस लीडर आसिक दल को दलर जो मैंने भल भल क्याडर कर्मी से किसी दायित्व दौना से कांग्रेस लोक नहीं कम करने इच्छुक तेणु कम असंतुष्ट होजेडी जोग दे विजु जनता दल 23तम प्रतिष्ठा दिवस आज सारा राज्य आमर प्रत्येक जिले में प्रत्येक ब्लक प्रत्येक कन्स्टिट्युएन्सी आज से कथा पालन होती विजु जनता दल को सारा ओडिशार जनसाधारण पंचम थर पर निर्वाचित करवर मुख्यमंत्री श्री नवीन पट्टनायक पूरा भरोसा करवल विकास हो पार नवीन मान्यवर मुख्यमंत्री नवीन पट्टनायक द्वारा विजु जनता दल विजु जनता दल समस्त ओडिशावासी साहा भरोसा होकर अच्छे से ही कथापाई मान्यवर मुख्यमंत्री तर सब उपदेश देते विजु जनता दल समस्त कर्मी मान शांति श्रृंखला सहित साधारण सेवक हिसाब से सब जनसाधारण काम करने ओडिशा प्राइम बुलेटिन समय ब्रेक र ब्रेक पर भी देखा अन्न खबर।